ଖାଉଟିଆ ସ୍ୱାସ୍ଥ୍ୟ 170 ସାମଗ୍ରୀ ଉପରୁ କମିଲା ଜିଏସ୍ଟି 28%ରୁ 18%କୁ ଖସିଲା ଟିକସ ଶସ୍ତା ହେବ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଗୌହାଟୀ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଚକଡ଼ା କ୍ଷତି ଭରଣା 24 ଜିଲ୍ଲା ପାଇଁ 138 କୋଟିର ଇନ୍ପୁଟ୍ ସବ୍ସିଡି ରିଲିଜ୍ କଲେ ରାଜ୍ୟ ସରକାର ସେପଟେ ବରଗଡ଼ରେ ବିଜେପିର କେନ୍ଦ୍ର ଟିମ୍ର କ୍ଷୟକ୍ଷତି ଆକଳନ ବିଜେଡି ସହିତ ବାକ୍ ଯୁଦ୍ଧ ତୀବ୍ର ସରୁନି କୁନ୍ଦୁଲି କସରତ ପୀଡ଼ିତାଙ୍କ ବୟାନ ରେକର୍ଡ କଲା କ୍ରାଇମ୍ବ୍ରାଞ୍ଚ ଟିମ୍ ରାଜ୍ୟ ମାନବାଧିକାର କମିଶନଙ୍କ ପାଖରେ କୋରାପୁଟ ମେଡିକାଲ କଲେଜ ଅଧୀକ୍ଷକଙ୍କ ରିପୋର୍ଟ ଦାଖଲ 50,000 ଟଙ୍କା ସହାୟତା ପାଇଁ ପ୍ରଶାସନକୁ କମିଶନଙ୍କ ନିର୍ଦ୍ଦେଶ ଇଟିଭି ପ୍ରଭାବ ରାଗିଂର ଶିକାର କନ୍ଧମାଳ ତୁଡ଼ିପାଜୁ ନବୋଦୟ ସ୍କୁଲ ଛାତ୍ରଙ୍କୁ ମିଳିଲା ନ୍ୟାୟ ପୁନଃ ଆଡମିଶନ ପାଇଁ ପ୍ରିନ୍ସିପାଲଙ୍କୁ ପ୍ରଶାସନର ନିର୍ଦ୍ଦେଶ 2 ଦିନ ଭିତରେ ଲେଖା ହେବ ନାମ ଜୀବନଧାରା ପାଲଟିଛି ବିନାଶ ସ୍ରୋତ ରାଜ୍ୟର ଗୋଟିଏ ବି ନଦୀର ପାଣି ନୁହେଁ ବ୍ୟବହାର ଉପଯୋଗୀ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଚମକପ୍ରଦ ରିପୋର୍ଟ ବ୍ରାହ୍ମଣୀ ସବୁଠୁ ପ୍ରଦୂଷିତ ଦେଖିବା ଇଟିଭିର କ୍ୟାମ୍ପେନ୍ ସେଭ୍ ରିଭର ଶୁଣିଲେନି ମନ୍ତ୍ରୀଙ୍କ ଅନୁରୋଧ ସଭାପତିଙ୍କୁ ବହିଷ୍କାର କରି ମିଳିତ ମଞ୍ଚ ଗଠନ କଲେ ଆନ୍ଦୋଳନକାରୀ ଶିକ୍ଷକ ଗ୍ରେଡ୍ ପେ ବୃଦ୍ଧି ଦାବିରେ ଲୋୟର ପିଏମ୍ଜିରେ ଧାରଣା ଜାରି ଚକଡ଼ା ପରେ ବର୍ଷା ସାଜିବାରେ ବିପଦ 16ରୁ ଉପକୂଳରେ ଲଘୁଚାପ ବର୍ଷା ଆଶଙ୍କା ଫସଲ ରକ୍ଷା ପାଇଁ ଚାଷୀଙ୍କୁ ଟିପ୍ସ ଦେବେ ଜିଲ୍ଲାପାଳ ମଣ୍ଡି ସୁରକ୍ଷା ପାଇଁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ ନମସ୍କାର ଆପଣ ଦେଖୁଛନ୍ତି ଆମରି ଓଡ଼ିଶା ମୁଁ ଜାଗୃତି ଦେଶବାସୀଙ୍କ ପାଇଁ ଆଶ୍ୱସ୍ତିର ବିଷୟ 170 ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଉପରେ ଜିଏସ୍ଟି କମ୍ କରିଛନ୍ତି ସରକାର ପୂର୍ବରୁ ଏସବୁ ସାମଗ୍ରୀ ଉପରେ 28% ଜିଏସ୍ଟି ଥିବାବେଳେ ଏବେ ହ୍ରାସ ପରେ 18% ରହିଛି ଗୌହାଟୀରେ ବସିଥିବା ଜିଏସ୍ଟି ପରିଷଦ ବୈଠକରେ ଏହି ଘୋଷଣା କ୍ଷୁଦ୍ର ଏବଂ ମଧ୍ୟମ ବ୍ୟବସାୟୀଙ୍କ ପାଇଁ ଆଣିଦେଇଛି ବଡ଼ ଆଶ୍ୱସ୍ତି ହେଲେ ଜିଏସ୍ଟି ହ୍ରାସ ଯୋଗୁଁ ସରକାରଙ୍କୁ 20,000 କୋଟି ଟଙ୍କାର ରାଜସ୍ୱ କ୍ଷତି ସହିବାକୁ ପଡ଼ିବ ଏକଥା ମଧ୍ୟ ସ୍ୱଷ୍ଟ ହୋଇଯାଇଛି ପୁଣି କମିଲା ଦ୍ରବ୍ୟ ଓ ସେବା କର 177 ସାମଗ୍ରୀ ଉପରୁ କମିଲା ଜିଏସ୍ଟି 177 ସାମଗ୍ରୀ ଉପରେ ଲାଗିବ 18% ଜିଏସ୍ଟି 28% ଜିଏସ୍ଟି ପରିସରରେ ରହିବ 50 ସାମଗ୍ରୀ ବିଭିନ୍ନ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଉପରୁ ଗୁଡ୍ସ ଆଣ୍ଡ ସର୍ଭିସ୍ ଟ୍ୟାକ୍ସ ବା ଜିଏସ୍ଟି ହ୍ରାସ କରିଛନ୍ତି ସରକାର ଗୁଆହାଟୀରେ ବସିଥିବା ଜିଏସ୍ଟି ପରିଷଦ ବୈଠକରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ମୋଟ 227 ସାମଗ୍ରୀ ମଧ୍ୟରୁ 177 ସାମଗ୍ରୀ ଉପରେ କମିଛି ଜିଏସ୍ଟି କେବଳ 50 ସାମଗ୍ରୀ ଏଣିକି 28% ଜିଏସ୍ଟି ପରିସରରେ ରହିବ ଆମ ତୌର ପେ ଯୋ କନଜ୍ୟୁମର ଆଇଟମ ଚକୋଲେଟ ହେ ଔର ଫୁଡ ପ୍ରୋଡକ୍ଟ ହେ ତୋ ୟେ ସାରେ ଯୋ ଆଇଟମ ହେ ୟେ 28 ସେ ଲେକେ 18 କିଆ ହେ କେବଳ 50 ଆଇଟମ ପେ अब 28 रहेगा जो लग्जरियस है और जो शिन गुड है विभिन्न लग्जरी सामग्री उपरे 28% जीएसटी रहितिबा बेले नित्य व्यवहार्य सामग्री उपरे पूर्वरु लागितिबा 28% जीएसटी को कमा जाई 18% करा जायछि जीएसटी ह्रास फळरे जेउ सामग्री सस्ता हेबो सेगुडीको मध्यरे रहिछि च्युइंगम मार्बल ग्रानाइट सेविंग क्रीम ଟୁଥପେଷ୍ଟ ଶ୍ୟାମ୍ପୁ ସୌନ୍ଦର୍ଯ୍ୟ ସାମଗ୍ରୀ ଡିଟରଜେଣ୍ଟ ଡିଓଡ୍ରେଣ୍ଟ ଜୋତା ପଲିସ ନ୍ୟୁଟ୍ରିସନ ଡ୍ରିଙ୍କ ଏବଂ ଆଫ୍ଟର ସେଭ୍ ସାମଗ୍ରୀ ଯେଉଁ ସାମଗ୍ରୀ ଉପରେ 28% ଜିଏସ୍ଟି ବଳବତ୍ତର ରହିଛି ସେଗୁଡ଼ିକ ମଧ୍ୟରେ ରହିଛି ୱାସିଂ ମେସିନ ଏୟାର କଣ୍ଡିସନର ପେଣ୍ଟ ଓ ସିମେଣ୍ଟ 28% 18% ଆଣିଲେ ଯଦିଓ 20,000 crores ଇମ୍ପାକ୍ଟ ତାର ପଡ଼ିବ ସରକାରଙ୍କ ଉପରେ ପାଣ୍ଠି ଉପରେ କିନ୍ତୁ ଏଇଟା ଗୋଟେ ସମୂହ ସ୍ୱାର୍ଥ ଲାଗି ଯେଉଁ ପଦକ୍ଷେପ ସରକାର ନେଲେ ଏଇଟା ବଡ଼ ସ୍ୱାଗତଯୋଗ୍ୟ ପଦକ୍ଷେପ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ହିସାବରେ ଯେତିକି ତା'ର ପ୍ରାଇସ୍ ରହିବା କଥା ତା'ଠୁ ଅଧିକା ରହୁଥିଲା ତେଣୁ ଏହା ହେବା ଦ୍ୱାରା ଡିମାଣ୍ଡ ବଢ଼ିବ ଡିମାଣ୍ଡ ବଢ଼ିବା ଦ୍ୱାରା ଲୋକମାନେ ଶସ୍ତାରେ ଜିନିଷ ପାଇପାରିବେ ଓଭରଅଲ୍ ଅର୍ଥନୀତି ପାଇଁ ନିଶ୍ଚୟ ଭଲ ହେବ
पूर्वरु प्राय 223 सामग्री उपरु जीएसटी दर ह्रास पाइबो बोली आशा करा जाउथिले बि शेषरे 177 टी सामग्री उपरे जीएसटी ह्रास करा जाइछि। जीएसटी को नै क्षुद्र मध्यम व्यवसायी तीव्र प्रतिक्रिया प्रकाश करथिले। एहा कु नै विरोधी बि सरकार को उपरे प्रबल बरसिथिले। कांग्रेस उपसभापति राहुल गांधी गुजरात निर्वाचन प्रचार बेले जीएसटी नै सरकार को समालोचना जारी रखिछन्ति। आउ आगो को गुजरात विधानसभा निर्वाचन थिबारु केंद्र सरकार शेषरे जीएसटी रेट ह्रास करबा को घोषणा करिछन्ति। गुवाहाटीरु गौतम बरुआ, ईटीवी न्यूज। चकड़ा पोक जोगु क्षतिग्रस्त चासिंग पई इनपुट सब्सिडी अर्थ जिल्लापाल को प्रदान करिछन्ति सरकार। 24 जिल्ला रे चकड़ा पोक लागि 1,28,318 हेक्टर जमि रे फसल नष्ट होई जायछि। एथिपाई सरकार 137 कोटी 51 लक्ष टंकार स्वतंत्र पैकेज अर्थ देइछन्ति। जलसेचित जमी को हेक्टर पिछा 13,500 एवं अणजलसेचित जमी पई हेक्टर पिछा 6,800 टंका दिया जायछि। चकड़ा पोक रे सर्वनिम्न 33% फसल क्षति होइथिबा जमी पई मिलिबो सहायता अर्थ। बरगढ़ जिल्ला रे सबुठारु अधिक जमी रे फसल नष्ट होइछि। ता तळकु रहिछि संबलपुर जिल्ला। सरपंच मानक अध्यक्षता रे गठित गां कमिटी प्रकृत चासी को चिन्हट करिवे। बालेश्वर, कटक, जगतसिंहपुर, कंधमाल, मालकानगिरी, केन्द्रापड़ा जिले में चकड़ा पोक लागी नथिबा विज्ञप्ति रे कुहा जाउछि। आमर 1,28,000 हेक्टर क्षतिग्रस्त जमी एवं से 138 कोटी टंका सहायता दिए। प्रकृत चाषी तल स्तर चिन्हट करने व्यवस्था करदि कौटी आपत्ति अभियोग है से कमिटी रही प्रति पंचायत सरपंच अध्यक्षत कमिटी रही सेपटे थमुनी चकड़ा राजनीति। चकड़ा पोक क्षतिग्रस्त चाषी सरकार पैकेज प्रतारणापूर्ण बोली अभियोग आनी बीजेपी। भागचाषी आईन मुताबक क्षतिपूरण स्वतंत्र अध्यादेश आने को दावी कर दल। बीजेपी को जवाब देछि बीजेडी। सेपटे बीजेपी केन्द्रीय टीम ओडिशा गस्त केवल लोक देखाणिया बोली कहिछि बीजेडी। चकड़ा पोक को नहीं सरकार को घेरिला बीजेपी। केंद्रीय धान गवेषणा केन्द्र और ओयूएटी पोक लगवा नहीं पूर्व सतर्क करथिला किंतु ए सरकार कर्णपात कले एपर्यंत चाष जोगों चाषी आत्महत्या करथिबा स्वीकार करूनाहांती। ए सरकार चाषी हत्याकारी सांबादिक सम्मेलनी करी सरकार को उपरे बर्षिछंती वरिष्ठ बीजेपी नेता तथा पूर्वतन राजस्व मंत्री विश्वभूषण हरिचंदन। से अभियोग करिछंती चकड़ा पोक सरकार घोषणा करथिबा सहायता पैकेज प्रतारणापूर्ण। भाग चाषीों पर तीन वर्ष हेलानी आईन नक एवं गां कमिटी चिन्हट कर आईन सिद्ध नुहे। एणे पूर्व राजस्व मंत्री थिबा विश्वभूषण कहीं भागचाषी आईन आणिले प्रश्न करिछंती कृषि मंत्री। टिके जदि आगु सतर्क था कृषि गवेषणा केन्द्र एवं ता सहित कृषि महाविद्यालय जो सतर्क सूचना आस्थान करते फसल बंची जाता जो तुम्हें सरकार जदि संवेदना अच्छी चाषी तेल ता परिवार को रक्षा करने कम से कम 10 लाख टंका क्षतिपूरण स्वतंत्र भाव में दियो। यदि किभली भाव में अनुकंपामूलक सहायता देवे से गोटे गाइडलाइन कर निर्देश देखते हो पारे अपेक्षा कर देखु जदि चाषी मानी विश्वभूषण हरिचंदन कादूँ तो राजस्व मंत्री संशोधन कले कहीं एपटे अनुध्यान ओडिशा रे पहुंची बीजेपी केन्द्रीय टीम 6 जिला गस्त कर केन्द्र कृषि मंत्रालय को रिपोर्ट देव यही टीम। शुक्रवार बरगड़ मृत चाषी परिवार को भेटिथिले टीम रो सदस्य। रविवार आसुछंती केंद्र कृषि राष्ट्र मंत्री गजेन्द्र सिंह शेखावत जहाँ नहीं प्रश्न उठाई बीजेडी। बीजेडी मुखपात्र केंद्रीय टीम पठाइबा फार्स ओ नाटक। कई बच्चे परेशान है तो कोई आदमी बोले 3 साल से यहाँ इतनी हत्याएं हो रही है किसानों की तो ये तो अभी फिलहाल हम देख के आए। आज हम 3 दिन यहाँ रुकने वाले हैं। 3 दिन में पूरी रिपोर्टिंग लेके हम हमारे राष्ट्रीय अध्यक्ष जी को देंगे और राष्ट्रीय अध्यक्ष जी ऊपर मोदी जी पहुँचाएंगे कि यहाँ के लोगों की स्थिति ऐसी क्यों है। केंद्र अनुध्यान टीम आसुची एवं ता पछे को पछे मंत्री आसवे ये संपूर्ण भारतीय जनता पार्टी टीम आसवा एवं केन्द्र माननीय मंत्री आसवा ओडिशा को ए संपूर्ण भाव में गोटे फार्स। पोकर प्रतिकार चाषी बुझिपार नेले पोक को नहीं बढ़ी चली आरोप प्रत्यारोप राजनीति। एवं चाष और चाषी को कि फायदा मिल ए बड़ प्रश्न। बरगड़ त्रिविक्रम प्रधान और रंजन देवतां भुवनेश्वर छबीर सामल और दुर्गा प्रसाद षडंगी, ईटीवी न्यूज।
ଚାଷୀଙ୍କ ପାଇଁ ଆସୁଛି ଆଉ ଏକ ବିପଦ। ଲଘୁଚାପ ବର୍ଷା ବିପତ୍ତିର କାରଣ ହୋଇପାରେ। ସମ୍ଭାବ୍ୟ ଲଘୁଚାପ ବର୍ଷାରେ ଧାନ ଫସଲ କିଭଳି ସୁରକ୍ଷିତ ରହିପାରିବ ସେ ନେଇ ଆଜି ରାଜସ୍ୱ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଆଲୋଚନା କରାଯାଇଛି। ପାଣିପାଗ ବିଭାଗର ସୂଚନା ମୁତାବକ ଆସନ୍ତା 15-17 ତାରିଖରେ ଉପକୂଳବର୍ତ୍ତୀ ଜିଲ୍ଲାରେ ପ୍ରବଳ ବର୍ଷାର ଆଶଙ୍କା ରହିଛି। ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ ସର୍ବାଧିକ ବର୍ଷା ହୋଇପାରେ। ଅମଳ ଧାନ କିଭଳି ସୁରକ୍ଷିତ ଭାବରେ ରଖାଯାଇପାରିବ ସେ ନେଇ ରାଜ୍ୟ ସରକାର ପରାମର୍ଶ ଦେଇଛନ୍ତି। ଜିଲ୍ଲାପାଳମାନଙ୍କୁ ସତର୍କ ରହିବା ସହିତ ଚାଷୀଙ୍କୁ ପରାମର୍ଶ ଦେବାକୁ କୁହାଯାଇଛି। ବିଶେଷ କରି ଗଞ୍ଜାମ ଏବଂ ଗଜପତି ଜିଲ୍ଲା ଏବଂ ସମସ୍ତ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କୁ କୁହାଯାଇଛି ଯେ ସେମାନେ ଜମିରୁ ଯେଉଁ ଅମଳ କରି ଧାନ କାଟିକରି ପକାଉଛନ୍ତି ସେଠୁ ତୁରନ୍ତ ସେମାନେ ବୋଇ ନେଇଯାଆନ୍ତୁ, ନହେଲେ ଧାନ ନଷ୍ଟ ହୋଇଯିବାର ସମ୍ଭାବନା ରହିଛି। ବାତ୍ୟାର ମୋଟେ ଆଦୌ ସମ୍ଭାବନା ନାହିଁ ବର୍ତ୍ତମାନ ସୁଦ୍ଧା ଯେତିକି ପାଣି ବିଭାଗର ପୂର୍ବାନୁମାନ। ବ୍ରେକ୍ ପରେ ସ୍ୱାଗତ। କୁନ୍ଦୁଲିକୁ ନେଇ ସରୁଣୀ କସରତ, ହଟୁନି ରହସ୍ୟ। ଗୋଟିଏ ପଟେ କୁନ୍ଦୁଲିରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ ଟିମ୍। ପୀଡ଼ିତା ରହୁଥିବା ସେବାଶ୍ରମରେ ପହଞ୍ଚି ତାଙ୍କର ବୟାନ ରେକର୍ଡ କରିଛନ୍ତି ତଦନ୍ତକାରୀ ଦଳ। ସେଭଳି ରାଜ୍ୟ ମାନବାଧିକାର କମିଶନଙ୍କ ପାଖରେ ହାଜର ହୋଇ ରିପୋର୍ଟ ଦାଖଲ କରିଛନ୍ତି କୋରାପୁଟ ମେଡିକାଲ କଲେଜ ଅଧୀକ୍ଷକ। ପୀଡ଼ିତାଙ୍କ ଚିକିତ୍ସା ବାବଦରେ 50,000 ଟଙ୍କା ସହିତ ତାଙ୍କୁ ଏକଲବ୍ୟ ମୋଡେଲ ଆବାସିକ ସ୍କୁଲରେ ପାଠ ପଢ଼ାଇବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କମିଶନ। କୁନ୍ଦୁଲି ପୀଡ଼ିତାଙ୍କ ସହ ଗଣଦୁଷ୍କର୍ମ ହୋଇଛି କି ନାହିଁ ତାକୁ ନେଇ ଜାରି ରହିଛି ସସ୍ପେନ୍ସ। ଏଚ୍ଆର୍ପିସି ଏଡିଜି ଗଣଦୁଷ୍କର୍ମକୁ ମନା କରୁଥିବା ବେଳେ କୋରାପୁଟ ମେଡିକାଲ କଲେଜ ଅଧୀକ୍ଷକ କିନ୍ତୁ ଏ ପ୍ରସଙ୍ଗରେ ମୁହଁ ଖୋଲି ନାହାନ୍ତି। ରାଜ୍ୟ ମାନବାଧିକାର କମିଶନଙ୍କ କାର୍ଯ୍ୟାଳୟରେ ହାଜର ହୋଇ ପୀଡ଼ିତାଙ୍କ ମେଡିକାଲ ରିପୋର୍ଟ ଦାଖଲ କରିଛନ୍ତି ଅଧୀକ୍ଷକ, କିନ୍ତୁ ରିପୋର୍ଟରେ ସେ କ'ଣ ଲେଖିଛନ୍ତି ତାହା କହିନାହାନ୍ତି। ମାନ୍ୟବର କମିଶନ ପେସେଣ୍ଟର ସବୁ ବେଡ଼େଡ୍ ଟିକେଟ୍ସ ଗୁଡ଼ାକ ମାଗିଥିଲେ, ସେ ବେଡ଼େଡ୍ ଟିକେଟ୍ସ ମୁଁ ମାନ୍ୟବର କମିଶନକୁ ଦେଇଦେଇଥିଲି ଏବଂ 6 ତାରିଖରେ ଯେହେତୁ ଟିକେ ଚିଠି ବିଳମ୍ବ ହୋଇଥିଲା ମୋତେ ମିଳିବା ପାଇଁ, 7 ତାରିଖରେ ମୁଁ ଆଜି ଆସିକରି ସବୁଗୁଡ଼ାକ ଯାହା ମାନ୍ୟବର କମିଶନ ମାଗିଥିଲେ ସବୁଗୁଡ଼ାକ ମାନ୍ୟବର କମିଶନଙ୍କ ପାଖରେ ଡିପୋଜିଟ୍ କରିଛି। ଅଧୀକ୍ଷକଙ୍କ ରିପୋର୍ଟ ଉପରେ 3ଟି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଜାରି କରିଛନ୍ତି କମିଶନ। ଚିକିତ୍ସା ଖର୍ଚ୍ଚ ବାବଦରେ ପୀଡ଼ିତାଙ୍କ ପରିବାରକୁ ଦିଆଯାଉ 50,000 ଟଙ୍କା। ପାଠପଢ଼ା ପାଇଁ ନାବାଳିକାଙ୍କୁ କୁନ୍ଦୁଲି ପାଖ ଏକଲବ୍ୟ ଆଦର୍ଶ ସେବାଶ୍ରମ ସ୍କୁଲରେ ନାମ ଲେଖାଯାଉ। ଏସ୍ଟିଏସ୍ସି ଡେଭଲପମେଣ୍ଟ ଡିପାର୍ଟମେଣ୍ଟର ସେକ୍ରେଟାରୀ କମିଶନର କମ୍ ସେକ୍ରେଟାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଆସନ୍ତା 27 ତାରିଖ ସୁଦ୍ଧା 50,000 ଟଙ୍କା କ୍ଷତିପୂରଣ ବା ଆର୍ଥିକ ସହାୟତା ତାଙ୍କ ପୀଡ଼ିତାଙ୍କ ମାଆଙ୍କୁ ଦେବା ପାଇଁ, ଏବଂ ଏସ୍ଟିଏସ୍ସି ଡେଭଲପମେଣ୍ଟ ଡିପାର୍ଟମେଣ୍ଟର କମିଶନର କମ୍ ସେକ୍ରେଟାରୀଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେ ପୀଡ଼ିତାଙ୍କର ଶିକ୍ଷାକୁ ନିଶ୍ଚିତ କରିବା ପାଇଁ। ସେ କେବଳ ଏତିକି କହିଥିଲେ ଯେ ଝିଅର ତଳିପେଟ ଏବଂ ପେଟ ଟିକେ ଦର୍ଜ ବୋଲି ବାରମ୍ବାର ସେ ଅଭିଯୋଗ କରୁଥିଲା, ସେଇ ଟ୍ରିଟମେଣ୍ଟ ଆମେ କରୁଥିଲୁ, କେଉଁ କେଉଁ ମାନେ ତାକୁ ଟ୍ରିଟମେଣ୍ଟ କରିଛନ୍ତି ତାର ଗୋଟେ ସେ ଲିଷ୍ଟ ଦେଇଛନ୍ତି, ଆଉ ସେ ରିପୋର୍ଟରେ ମଧ୍ୟ ସେ ଜଣାଇଛନ୍ତି ସେକ୍ସୁଆଲ ଆସଲ୍ଟାକୁ ନେଇ ସେ ସନ୍ଦେହ ପ୍ରକାଶ କରିଛନ୍ତି। ସେପଟେ କୋରାପୁଟରେ ପହଞ୍ଚି ସରଜମିନ ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ହଷ୍ଟେଲରେ ପହଞ୍ଚି ପୀଡ଼ିତାଙ୍କ ବୟାନ ରେକର୍ଡ କରିଛି। କୋରାପୁଟରୁ ଜଗତରଞ୍ଜନ ପାଣିଗ୍ରାହୀ, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୀବ ତିୱାରୀଙ୍କ ସହ ପ୍ରବୀର ପ୍ରଧାନ, ଇଟିଭି ନ୍ୟୁଜ୍। ଇଟିଭି ପ୍ରଭାବ ନ୍ୟାୟ ପାଇଲା କନ୍ଧମାଳ ତୁଡ଼ିପାଜୁ ନବୋଦୟ ବିଦ୍ୟାଳୟର ଛାତ୍ର। ରାଗିଙ୍ଗର ଶିକାର ହେବା ପରେ ସ୍କୁଲରେ ଆଡମିଶନ ପାଇଁ ଅରାଜି ଥିଲେ କର୍ତ୍ତୃପକ୍ଷ, କିନ୍ତୁ ଇଟିଭିରେ ଖବର ପ୍ରସାରଣ ପରେ ପ୍ରଶାସନ କରିଛି ହସ୍ତକ୍ଷେପ। ଦିନେ 2 ଦିନ ଭିତରେ ହିଁ ପୀଡ଼ିତ ଛାତ୍ର ସ୍କୁଲରେ ନାମ ଲେଖାଇବେ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ। ଶେଷରେ କନ୍ଧମାଳ ତୁଡ଼ିପାଜୁ ଜବାହର ନବୋଦୟ ବିଦ୍ୟାଳୟ ଛାତ୍ରଙ୍କୁ ମିଳିଛି ନ୍ୟାୟ। ରାଗିଙ୍ଗ ପରେ ସ୍କୁଲରେ ଆଡମିଶନ ପାଇଁ ମନା କରୁଥିବା କର୍ତ୍ତୃପକ୍ଷ ଏବେ ହଁ କରିବାକୁ ବାଧ୍ୟ ହୋଇଛନ୍ତି। ଇଟିଭିରେ ଲଗାତାର ଖବର ପ୍ରସାରଣ ପରେ ହସ୍ତକ୍ଷେପ କରିଛି ପ୍ରଶାସନ। ନିଜେ ଉପଜିଲ୍ଲାପାଳ ସ୍କୁଲ ପରିଦର୍ଶନ କରିବା ସହ ଅଧ୍ୟକ୍ଷ ଓ କର୍ମଚାରୀଙ୍କ ସହ ଆଲୋଚନା କରିଛନ୍ତି, ଆଉ କହିଛନ୍ତି ରାଗିଙ୍ଗ ପରେ ଛାତ୍ରଙ୍କ ଫିଟନେସ୍ ସାର୍ଟିଫିକେଟ୍ ମାଗିଥିଲେ ସ୍କୁଲ କର୍ତ୍ତୃପକ୍ଷ, ଦିନେ 2 ଦିନ ଭିତରେ ତାଙ୍କୁ ଆଡମିସନ ମିଳିଯିବ। ସେପଟେ ସ୍କୁଲ ପରିସରକୁ ରାଗିଙ୍ଗ ଫ୍ରି ଜୋନ୍ ଘୋଷଣା କରିବା ସହ ରାଗିଙ୍ଗ ରୋକିବା ଦିଗରେ ଶିକ୍ଷକ କର୍ମଚାରୀ ସଚେତନ ହେବାକୁ ନିର୍ଦ୍ଦେଶ ଦେଇଛନ୍ତି ଅଧ୍ୟକ୍ଷ। ମୁଁ ସେଟା ରେଗୁଲାରଲି ମନିଟର କରୁଛି, କଲେକ୍ଟର ମ୍ୟାଡାମଙ୍କର ମୋତେ ଇନ୍ଷ୍ଟ୍ରକ୍ସନ୍ ଅଛି, ମୁଁ ସେମାନଙ୍କ ସହିତ ରେଗୁଲାର ଯୋଗାଯୋଗରେ ଅଛି ଏବଂ ଅନେକ ସମୟରେ ମଧ୍ୟ ସ୍କୁଲ ଯାଇ ଷ୍ଟୁଡେଣ୍ଟ ଏବଂ ଟିଚରମାନଙ୍କର
ସବୁ ଭଲ ମନ୍ଦ ବୁଝେ। ଦିନେ ଦୁଇ ଦିନ ଭିତରେ ସେ ଜଏନ୍ କରିବେ, ସେମାନଙ୍କ ସହିତ ପ୍ରିନ୍ସିପାଲ ମଧ୍ୟ ଯୋଗାଯୋଗ କରିସାରିଛନ୍ତି। ତାଙ୍କର ପ୍ୟାରେଣ୍ଟ ସହିତ କଥା ହେବା ପାଇଁ କହିଦେଇଛୁ, ଆଉ ଦୁଇ ଦିନ ଯେତେ ଶୀଘ୍ର ସେ ଆସିବେ ଆମେ ତାକୁ ଜଏନ୍ କରିଦେବୁ, ସେମିତି କିଛି ଅସୁବିଧା ନାହିଁ। ପ୍ରକାର ସେମିତି କିଛି ପ୍ରୋଭିଜନ୍ସ ନାହିଁ, ଅନ୍ୟକୋଟି ପଠେଇବାଟା। ସିନିୟର ଛାତ୍ରଙ୍କ ଦ୍ୱାରା ଶାରୀରିକ ନିର୍ଯାତନା ସହିଥିବା ଛାତ୍ରଙ୍କୁ ପୁନଃ ନାମ ଲେଖା ପାଇଁ ନାକେଦମ ହେବାକୁ ପଡ଼ିଛି। କେତେବେଳେ ସୁରକ୍ଷାର ଆଳ ଦେଖାଇଛନ୍ତି କର୍ତ୍ତୃପକ୍ଷ, ତ କେତେବେଳେ କହିଛନ୍ତି ଲେଖିଆଣ ଅଣ୍ଡରଟେକିଂ। କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ଏକ ପ୍ରତିଷ୍ଠିତ ବିଦ୍ୟାଳୟରେ ଏଭଳି ପରିଚାଳନା ଏବଂ ଶୈକ୍ଷିକ ବାତାବରଣକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ବିଭିନ୍ନ ସଂଗଠନ। ସମ୍ପୂର୍ଣ୍ଣ ରୂପେ ଯେଉଁମାନେ ସବୁ ଦାୟିତ୍ୱ ନେଇଛନ୍ତି ସେମାନେ ଦାୟିତ୍ୱହୀନତା କାମ ବେଶୀ କରୁଛନ୍ତି, ଯେଉଁଥିରେ ମିସ୍ମ୍ୟାନେଜମେଣ୍ଟ ବେଶୀ ରହୁଛି, ଛାତ୍ରମାନଙ୍କ ଉପରେ ତାର ପ୍ରଭାବ ପଡ଼ୁଛି ଏବଂ ଅନୁଷ୍ଠାନ ଗୁଡ଼ିକ ଠିକ ଭାବରେ ପରିଚାଳିତ ହେଉନି। ଆମେ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ ସରକାରଙ୍କୁ ଯଥାଶୀଘ୍ର ଏହାର ସମାଧାନ କରି ପିଲାମାନେ କିଭଳି ଶିକ୍ଷା ବ୍ୟବସ୍ଥାରେ ବଞ୍ଚିତ ନ ହେବେ ଏବଂ ସେଠି ଗୋଟେ ସୁସ୍ଥ ବାତାବରଣ ଫେରିବ ଏବଂ ନିୟମିତ ତଦାରଖ ବ୍ୟବସ୍ଥା ହେବ ଏବଂ କେନ୍ଦ୍ରୀୟ ସରକାରଙ୍କ ତରଫରୁ ନିୟମିତ ମଧ୍ୟ ତଦନ୍ତ କରାଯାଉ। ର୍ୟାଗିଂର ପୀଡ଼ା ସହିଲେ ଛାତ୍ର, ସୁସ୍ଥ ହୋଇ ସ୍କୁଲକୁ ଫେରିବା ବେଳକୁ ଲକ୍ଷ୍ମଣ ରେଖା ଟାଣିଲେ କର୍ତ୍ତୃପକ୍ଷ। କ୍ୟାମ୍ପସରେ ଛାତ୍ରଙ୍କ ସୁରକ୍ଷା ଦାୟିତ୍ୱ ନେବେ ନାହିଁ କହି ହାତ ଟେକିଦେଲେ, ଯାହା କୌଣସି ପରିସ୍ଥିତିରେ ନଥିଲା ଗ୍ରହଣୀୟ। ଚାରିଆଡ଼ୁ ସମାଲୋଚନା ଓ ଚାପ ପରେ ଏବେ ନଇଛନ୍ତି କର୍ତ୍ତୃପକ୍ଷ। କନ୍ଧମାଳ ଜିଲ୍ଲା ତୁଡ଼ିପାଜୁରୁ ସଦାଶିବ ପାତ୍ର, ଇଟିଭି ନ୍ୟୁଜ୍। ଯିବା ପରବର୍ତ୍ତୀ ଖବରକୁ, ଜିଦ୍ରେ ଅଟଳ ଶିକ୍ଷକ, ଗଣଶିକ୍ଷା ମନ୍ତ୍ରୀଙ୍କ ଅନୁରୋଧକୁ ବି ମାନୁନାହାନ୍ତି ମାଷ୍ଟ୍ରେ। ଗତକାଲି ଶିକ୍ଷକ ସଂଘର ସଭାପତି ଏବଂ ସମ୍ପାଦକଙ୍କ ସମେତ 11 ଜଣିଆ କମିଟି ମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲା, କିନ୍ତୁ ବାହାରିଲା ନାହିଁ ସମାଧାନର ବାଟ। ଆନ୍ଦୋଳନର ନେତୃତ୍ୱ ନେଉଥିବା ଶିକ୍ଷା ସହାୟକ ସଂଘର ସଭାପତି ରାଜେଶ ମହାନ୍ତିଙ୍କୁ ବହିଷ୍କାର କରି ନୂଆ ନେତୃତ୍ୱ ଚୟନ କରିଛନ୍ତି ବିକ୍ଷୋଭକାରୀ। ପ୍ରାଥମିକ ଶିକ୍ଷା ଏବଂ ଶିକ୍ଷା ସହାୟକ ମିଳିତ ମଞ୍ଚ ନାଁରେ ନୂଆ ସଂଗଠନ ତିଆରି କରାଯାଇଛି। ଆଜି କିଛି ଶିକ୍ଷକ ଆନ୍ଦୋଳନରୁ ଓହରି କାର୍ଯ୍ୟରେ ଯୋଗ ଦେଇଥିବା ବେଳେ ଆଉ କିଛି ଧାରଣାରେ ବସିଛନ୍ତି। ଆସନ୍ତା 17 ତାରିଖରେ ହେବାକୁ ଥିବା ଉଚ୍ଚସ୍ତରୀୟ ବୈଠକ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି କହିଛି ସଂଘ। ଲିଖିତ ପ୍ରତିଶ୍ରତି ନ ମିଳିବା ପର୍ଯ୍ୟନ୍ତ ଆନ୍ଦୋଳନରୁ ହଟିବୁ ନାହିଁ ବୋଲି ସେମାନେ ଚେତାବନୀ ବି ଦେଇଛନ୍ତି, ଆଉ ଯଦି ଦରକାର ପଡ଼େ ତାହେଲେ ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ ବୋଲି ଧମକ ବି ଦିଆଯାଇଛି। କପଳ କଳ୍ପିତ, ସେମାନେ ଯେଉଁମାନେ ୱିଡ୍ର କରିଯିବା କଥା ଅଲରେଡ଼ି କରିଯାଇଛନ୍ତି, ସେମାନେ ଗତକାଲି ଠାରୁ ଚାଲିଯାଇଛନ୍ତି। ଯେଉଁମାନେ ଆମ ପାଖରେ ବସିଛନ୍ତି, ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କ ଜରିଆରେ ମୁଁ ବି ସେ ଭାଇମାନଙ୍କୁ ଯେଉଁମାନେ ବି ଚାଲିଯାଇଛନ୍ତି ସେମାନଙ୍କୁ ବି ଜଣାଇବାକୁ ଚାହୁଁଛି, ଆନ୍ଦୋଳନ ଜାରି ରହିଛି, ଜାରି ରହିବ ଯେପର୍ଯ୍ୟନ୍ତ ଆମର ଦାବି ହାସଲ ନ ହୋଇଛି। ଆମକୁ କହିଲେ 13 ତାରିଖରେ ଗୋଟେ କୋର୍ଟ କମିଟି କରାଯିବ, ଦେନ୍ 17 ତାରିଖ ଦିନ ପୁଣି ଆଉ ଗୋଟେ ତାଙ୍କ ଭିତରେ ଗୋଟେ କମିଟି ସେମାନେ କରିବେ, 30 ତାରିଖ ଦିନ ଆମକୁ ଡିକ୍ଲାରେସନ୍ ଦେବେ। ତ ଆମ କହିବା କଥା, ଆପଣ ଯେଉଁଟା କହୁଛନ୍ତି ଆମକୁ ଲିଖିତ ଆକାରରେ ଦିଅନ୍ତୁ ଏବଂ ଗୋଟିଏ ଡେଟ୍ କରି କୁହନ୍ତୁ। ଆମେ ଯେପର୍ଯ୍ୟନ୍ତ ଆମକୁ 30 ତାରିଖ ପର୍ଯ୍ୟନ୍ତ ଡିକ୍ଲାରେସନ୍ ଦେଇନାହାନ୍ତି ଆମେ ରାଜରାସ୍ତା ଛାଡ଼ିକି। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଭୁବନେଶ୍ୱରରେ ପହଞ୍ଚିଲେ ଉପରାଷ୍ଟ୍ରପତି ଭେଙ୍କିୟା ନାଇଡୁ। କମିଶନରେଟ୍ ପୁଲିସ୍ ପକ୍ଷରୁ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ସୁରକ୍ଷା ପାଇଁ ମୁତୟନ ହୋଇଛନ୍ତି 37 ପ୍ଲାଟୁନ୍ ପୁଲିସ୍ ଫୋର୍ସ, ଏଥିସହିତ 100 ଜଣ ପୁଲିସ୍ ଅଫିସରଙ୍କୁ ସୁରକ୍ଷା ଦାୟିତ୍ୱ ଦିଆଯାଇଛି। ଉପରାଷ୍ଟ୍ରପତି ଯେଉଁ ରୁଟ୍ ଦେଇ ଯିବା ଆସିବା କରିବେ ସେହି ରୁଟ୍ରେ ବ୍ୟାରିକେଡ୍ର ବ୍ୟବସ୍ଥା କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ବର୍ତ୍ତମାନ ସେଠାରେ ଉପସ୍ଥିତ ଅଛନ୍ତି। ରାଜ୍ୟପାଳ ମଧ୍ୟ ଏସ୍ସି ଜମିର ବି ଯୋଗ ଦେଇଥିବା ଆପଣମାନେ ଚିତ୍ର ଦେଖିପାରୁଛନ୍ତି। ସିଧାସଳଖ ବିମାନ ବନ୍ଦର ପରିସରରୁ ଆପଣମାନେ ଚିତ୍ର ଦେଖୁଛନ୍ତି ଯେ କିଭଳି ଭାବରେ ବର୍ତ୍ତମାନ ଭୁବନେଶ୍ୱରରେ ପହଞ୍ଚି ଯାଇଛନ୍ତି ଉପରାଷ୍ଟ୍ରପତି ଭେଙ୍କିୟା ନାଇଡୁ। ତେବେ ତାଙ୍କର ଯାହା କାର୍ଯ୍ୟକ୍ରମ ରହିଛି, ଆଜି ରାଜଭବନରେ ରାତ୍ରି ଯାପନ କରିବେ ଉପରାଷ୍ଟ୍ରପତି, ସେଇଥିପାଇଁ ରାଜଭବନରେ ମଧ୍ୟ ସାଦା ପୋଷାକରେ ମୁତୟନ ହୋଇଛନ୍ତି ପୁଲିସ୍। ତେବେ ଆପଣମାନେ ଚିତ୍ର ଦେଖୁଛନ୍ତି, ସିଧାସଳଖ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ବର୍ତ୍ତମାନ ଆସି ପହଞ୍ଚି ଯାଇଛନ୍ତି ଉପରାଷ୍ଟ୍ରପତି। ତେବେ ଚିତ୍ରରୁ ହିଁ ଅନୁମେୟ ଯେ କିଭଳି ଭାବରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାଇ ସେଠାରେ ପହଞ୍ଚିଛନ୍ତି ଏବଂ ରାଜ୍ୟପାଳ ଏସ୍ସି ଜମିର ବି ଅଛନ୍ତି, ବସନ୍ତ ପଣ୍ଡା ମଧ୍ୟ ଅଛନ୍ତି। ଆପଣମାନେ ଚିତ୍ର ଦେଖୁଛନ୍ତି ବର୍ତ୍ତମାନ ଟିଭି ସ୍କ୍ରିନ୍ରେ। ଯିବା ପରବର୍ତ୍ତୀ ଖବରକୁ। ଦିନେ ଯାହା ଥିଲା ଜୀବନଧାରା, ଆଜି ପାଲଟି ଯାଇଛି ଜୀବନନାଶକ।
ଦ୍ରୁତ ଗତିରେ ବଢ଼ୁଥିବା ପ୍ରଦୂଷଣ ଯୋଗୁଁ ପ୍ରତିଦିନ ଆମ ଭିତରୁ ଅନେକ ବ୍ୟବହାର କରୁଥିବା ନଦୀ ଜଳର ଅବସ୍ଥା ଏବେ ଏମିତି ସ୍ତରରେ ପହଞ୍ଚିଯାଇଛି ଯାହା ସମସ୍ତଙ୍କ ପାଇଁ ଚିନ୍ତାର କାରଣ। ସ୍ୱଚ୍ଛ ଏବଂ ସୁରକ୍ଷିତ ନଦୀ ପାଇଁ ଆଜିଠାରୁ ଆମେ ଆରମ୍ଭ କରୁଛୁ ଏକ ଅଭିଯାନ ସେଭ୍ ରିଭର। ଆମ ରାଜ୍ୟ ଦେଇ ପ୍ରବାହିତ କୌଣସି ବି ନଦୀର ଜଳ ବ୍ୟବହାର ଉପଯୋଗୀ ନୁହେଁ। ପିଇବା କଥା ତ ଦୂରେ ଥାଉ, ଗାଧୋଇବା ଉପଯୋଗୀ ବି ନୁହେଁ ଜଳ। ଦିନଚର୍ଯ୍ୟା ଏବଂ ଜୀବନ ଧାରଣା ପାଇଁ ପ୍ରତିଦିନ କୋଟି କୋଟି ଲୋକ ନିର୍ଭର କରୁଥିବା ନଦୀ ଜଳ ପାଲଟିଯାଇଛି ମୃତ୍ୟୁର ସ୍ରୋତ। ରାଜ୍ୟରେ ପ୍ରବାହିତ ପ୍ରମୁଖ 12 ନଦୀର ପାଖାପାଖି 84 ସ୍ଥାନରେ ଜଳର ମାନର ପରୀକ୍ଷା ପରେ ଏଭଳି ଚମକପ୍ରଦ ତଥ୍ୟ ଦେଇଛି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ଆଉ ଗମ୍ଭୀର ବିଷୟ ହେଲା ଦିନକୁ ଦିନ ବଢ଼ୁଛି ନଦୀ ଜଳ ପ୍ରଦୂଷଣର ମାତ୍ରା, ଆଗକୁ ସ୍ଥିତି ସଙ୍ଗୀନ ହେବା ଥୟ। ଦିନେ ଥିଲା ଜୀବନ ଧାରା, ଆଜି ପାଲଟିଛି ଜୀବନ ନାଶକ। ଦିନେ ଥିଲା ନିର୍ମଳ ଓ ସ୍ୱଚ୍ଛ, ଆଜି ପ୍ରଦୂଷିତ ଓ ବିଷାକ୍ତ। ଦିନେ ଅମୃତର ଧାରା ଥିବା ନଦୀଗୁଡ଼ିକ ଏବେ ପାଲଟିଛନ୍ତି ବିନାଶର ସ୍ରୋତ। ପ୍ରତିଦିନ ଆମ ଭିତରୁ ଅନେକ ବ୍ୟବହାର କରୁଥିବା ଜଳସ୍ରୋତ ବାବଦରେ ଇଏ ଏକ ଏମିତି ସତ ଯାହାକୁ ଗ୍ରହଣ କରିବା କଷ୍ଟକର। ଆମ ରାଜ୍ୟ ଦେଇ ପ୍ରବାହିତ ଗୋଟିଏ ବି ନଦୀର ପାଣି ବ୍ୟବହାର ଯୋଗ୍ୟ ନୁହେଁ। ପିଇବା କଥା ଦୂରେ ଥାଉ, ଗାଧୋଇବା ପାଇଁ ବି ଉପଯୁକ୍ତ ନୁହେଁ। ସବୁ ନଦୀର ଜଳ ଅତ୍ୟନ୍ତ ପ୍ରଦୂଷିତ, କ୍ରମାଗତ ଭାବେ ନଦୀ ଜଳରେ ମିଶୁଛି ହାନିକାରକ ରାସାୟନିକ। ଦିନକୁ ଦିନ ବଢ଼ୁଛି ପ୍ରଦୂଷଣ ମାତ୍ରା, ସଙ୍ଗୀନ ହେଉଛି ସ୍ଥିତି। ଏଭଳି ସତର୍କ ସୂଚନା ଜାରି କରିଛି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ରିପୋର୍ଟ ଅନୁସାରେ ରାଜ୍ୟ ଦେଇ ଯାଇଥିବା ସବୁ ନଦୀର ଜଳର ମାନ ସି ଶ୍ରେଣୀର। ପ୍ରଦୂଷଣ ନିୟମ ଅନୁସାରେ କେବଳ ଏ ଓ ବି ଶ୍ରେଣୀର ନଦୀ ଜଳ ବ୍ୟବହାର ଉପଯୋଗୀ। ନଦୀ ଜଳରେ ନିୟମିତ ଭାବେ ଅକ୍ସିଜେନ୍ ଡିମାଣ୍ଡର ପରିମାଣ କମୁଛି। କ୍ରମାଗତ ଭାବେ 12 ମୁଖ୍ୟ ନଦୀର 84 ସ୍ଥାନରେ ପରୀକ୍ଷା ପରେ ମିଳିଛି ଏ ତଥ୍ୟ। ସହରର ଲୋକ ସଂଖ୍ୟା ଯେହେତୁ ବହୁତ ବଢ଼ିଯାଇଛି, ସହରର ଯାହା ୱେଷ୍ଟ ୱାଟର ଜେନେରେସନ୍ ହେଉଛି ସେ ୱେଷ୍ଟ ୱାଟର ଗୁଡ଼ାକ ସବୁ ଅନ୍ଟ୍ରିଟେଡ଼ ୱେଷ୍ଟ ୱାଟର ସବୁ ନଦୀରେ ମିଶିଯାଉଛି, ଯେଉଁଟାକି ମୁଖ୍ୟ କାରଣ ନଦୀର ୱାଟର କ୍ୱାଲିଟି ଡିଟୋରେଟ୍ କରିବାର। ବ୍ରାହ୍ମଣୀ ରାଜ୍ୟର ସର୍ବାଧିକ ପ୍ରଦୂଷିତ ନଦୀ। ପ୍ରାୟ 40,000 ବର୍ଗ କିଲୋମିଟର ଅଞ୍ଚଳରେ ବ୍ୟାପିଥିବା ବ୍ରାହ୍ମଣୀ ନଦୀର ଅବବାହିକାରେ ମାତ୍ରାଧିକ ଭାବେ ଶିଳ୍ପ ନିର୍ଗତ ଆବର୍ଜନା ମିଶୁଥିବାରୁ ସ୍ଥିତି ସଙ୍ଗୀନ ହେଉଛି, ଯାହା ଜଳଚର ଜୀବ ଓ ଜୈବ ବିବିଧତାକୁ ନଷ୍ଟ କରୁଛି। ଠିକ୍ ପରିମାଣର ଜଳର ଆବଶ୍ୟକତା ରହିଛି, ସମୟକ୍ରମେ ଜଳର ପରିମାଣ କମି କମି ଆସୁଛି। କ୍ଲାଇମେଟ୍ ଚେଞ୍ଜ, ଗ୍ଲୋବାଲ୍ ୱାର୍ମିଂର ପ୍ରଭାବ ହେଉ ବା ଜନସଂଖ୍ୟାର ବହୁଳ ବୃଦ୍ଧି ଯୋଗୁଁ ଜଳର ଆବଶ୍ୟକତା ପୂରଣ କରିବା ପାଇଁ ବର୍ତ୍ତମାନ ସମସ୍ୟା ଦେଖାଦେଇଛି। ପରିବେଶବିତ ଦେଇଛନ୍ତି ଚେତାବନୀ, ଏଭଳି ସ୍ଥିତି ଲାଗି ରହିଲେ ଆଗକୁ କେବଳ ବ୍ରାହ୍ମଣୀ ନୁହେଁ, ସବୁ ନଦୀ ଜଳ ସହ ନଦୀ କୂଳବର୍ତ୍ତୀ ଭୂତଳ ଜଳ ମଧ୍ୟ ପାଲଟି ଯିବ ବିଷାକ୍ତ। ଆଉ ଏସବୁ ନଦୀର ପାଣି ପାଲଟିବ ଘାତକ ରୋଗର ବାହକ। ଦିନକୁ ଦିନ ସି କାଟେଗୋରୀ ଯାଇକି ଡି କାଟେଗୋରୀ ହେଇପାରିବ ଏବଂ ପଲ୍ୟୁସନ୍ ଲେବୁଲ୍ ବଢ଼ିବ ଏବଂ ବିଭିନ୍ନ ଟାଇପ୍ର ଡିଜିଜ୍, ପର୍ଟିକୁଲାର ସ୍କିନ୍ ଡିଜିଜେସ୍ ଏବଂ ସ୍କିନ୍ କ୍ୟାନ୍ସର କିମ୍ବା ଆପଣଙ୍କ ରେସ୍ପିରେଟରୀ ପ୍ରୋବ୍ଲେମ କିମ୍ବା ଆପଣଙ୍କର ପର୍ଟିକୁଲାର ଗେଷ୍ଟ୍ରୋ ଇଣ୍ଟେଷ୍ଟାଇନାଲ୍ ପ୍ରୋବ୍ଲେମ ସେଗୁଡ଼ା ବେଶୀ ଦେଖାଯିବ। କୋଟି କୋଟି ଲୋକଙ୍କ ଦିନଚର୍ଯ୍ୟା ଓ ଜୀବନ ଧାରଣର ମାଧ୍ୟମ ଏବେ ନିଜେ ଖୋଜୁଛି ଜୀବନର ସତ୍ତା। ରାଜ୍ୟରେ କେବଳ କାଗଜ କଲମରେ ଚାଲିଛି ନଦୀ ଜଳ ପ୍ରଦୂଷଣ ରୋକିବା କାର୍ଯ୍ୟକ୍ରମ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ମନୋଜ ଜେନା, ଇଟିଭି ନ୍ୟୁଜ୍,